କେଉଁ ଅପରାଧ ପାଇଁ
ଏ ସମସ୍ତଙ୍କ ଉପରେ କରୁଛ କ୍ରୋଧ। ଏ ସମସ୍ତ ଦୋଷ କରିଅଛି ମୁଁ। ଯେ ତୁମ ଗୁରୁ ଶିବଙ୍କ ଧନୁ କରିଅଛି ବିପନ୍ନ ସେହି ରାମ ମୁଁ। ବାସ୍ତବରେ ତୁମଠାରୁ ଶ୍ରେଷ୍ଠ ନୁହେଁ ମୁଁ। ମୁଁ ରାମ, ତୁମେ ପରଶୁରାମ। ମୁଁ କ୍ଷତ୍ରିୟ, ତୁମେ ବ୍ରାହ୍ମଣ। ମୋର ଧନୁର ଏକମାତ୍ର ଗୁଣ, କିନ୍ତୁ ତୁମ ସ୍କନ୍ଧରେ ଯଜ୍ଞ ପବିତ୍ର ରୂପେ ସତ୍ୟ, ଶାନ୍ତି, ଦୟା ଆଦି ନବଗଣ ଛନ୍ଦି ପ୍ରତିଷ୍ଠିତ। କୁହ କୁହ ରଘୁପତି, କି ଉପାୟ ସଦ୍ଗଣବ ତୁମେ? তাহলে দিও ধনু।